ନମସ୍କାର ଦର୍ଶକ ବନ୍ଧୁ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଦର୍ଶକ ବନ୍ଧୁ, ଟମାଟୋ ଖଟା। ଟମାଟୋକୁ ଆଜି ସାଗର ଭାଇ ବନେଇବେ ପୁରା ଭୋଜି ଷ୍ଟାଇଲରେ। ସମ୍ପୂର୍ଣ୍ଣ ଭାବେ ଭୋଜି ଷ୍ଟାଇଲରେ ଆଜି ବନେଇବାକୁ ଯାଉଛି ଟମାଟୋ ଖଟା। ତ ସେଥିପାଇଁ ଆମେ ପୁରା 1.5 କେଜି ଟମାଟୋ, 1.5 କେଜି ଖଣ୍ଡେ ପୁରା ନେଇସାରିଛୁ। ତା ସହିତ ତାକୁ କାଟିକି ରଖିଦେଇଛୁ। ତା ସହିତ ଖଟାର ସବୁଠୁ ଇମ୍ପୋର୍ଟାଣ୍ଟ ଆଇଟମ୍ ଅଛି ଖଦରା କୋଳି। ଖଦରା କୋଳି ଆମେ ପୁରା ନେଇ ଆସିଛୁ। ତା ସହିତ ପିଆଜ ଏବଂ ମରିଚକୁ ଟୁକୁଡ଼ା ଟୁକୁଡ଼ା କରି ଆମେ କାଟି ସାରିଛୁ ଏବଂ ତା ସହିତ ଅଛି ମେରସୁଣ୍ଡା ପତ୍ର। ମେରସୁଣ୍ଡା ପତ୍ର ସହିତ ପାନମହୁରି ଅଛି। ଖଟାର ଯୋଉଟା ଇମ୍ପୋର୍ଟାଣ୍ଟ ମସଲା ପାନମହୁରି, ତା ସହିତ ଅଛି କାଜୁ। ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଜି ଆରମ୍ଭ କରିବା ଟମାଟୋ ଖଟା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରିବା ସହିତ କଡ଼େଇ ଗରମ କରିନେଇଛୁ ଏବଂ ତେଲ ବି ଆମର ଗରମ ହୋଇସାରିଛି। ତା ସହିତ ସାଗର ଭାଇ ସେଥିରେ ସର୍ବପ୍ରଥମେ ପାନମହୁରିକୁ ସେଥିରେ ଆଡ଼୍ କରିଛନ୍ତି। ତା ସହିତ ପିଆଜ ଏବଂ ମରିଚକୁ ବି ଆଡ଼୍ କରି ନେଇଛୁ। ଆମେ ଧୋଇକି ଧୋଇକି ରଖିଥିବା ମେରୁସୁଣ୍ଡା ପତ୍ର ଆଡ଼୍ କରିନେଇଛୁ। ତା ସହିତ ଆଉ କିଛି ପିଆଜ ବି କାଟି ରଖିଥିଲୁ, ସେସବୁକୁ ବି ଆମେ ଆଡ଼୍ କରିନେଇଛୁ। ଏପଟେ ଆମେ ଟମାଟୋକୁ କାଟି ରଖିଥିବା ସହିତ ଏପଟେ କିସମିସକୁ ବି ବତୁରେଇ ନେଇଛୁ। ତା ସହିତ ଏପଟେ କାଜୁ ଏବଂ ଖଦରା ବି ଆମେ ରଖିସାରିଛୁ ଏବଂ ସାଗର। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମର ଫୁଟଣ ବହୁତ ବଢ଼ିଆ ଭାବେ ବ୍ରାଉନ୍ କଲର୍ ହେଇ ଆସିଛି ପିଆଜ। ସେଥିଲାଗି ଆମେ ଏବେ ସାଗର ଭାଇ କହିଲେ ଯେ ସର୍ବପ୍ରଥମେ ଆମେ କାଜୁଟାକୁ ପକାଇ ନେବା। ତା ସହିତ କିସମିସଟା ତଳେ ଅଛି, ସେଇଟା ବି ପଡ଼ିବ। କାଜୁଟା ପକାଇଦେଲା ପରେ ସେ ଟିକେ ଭାଜି ହେଇଯିବ। ତାପରେ ଆମେ ପୂର୍ବରୁ ବତୁରେଇ ରଖିଥିଲୁ କିସମିସ, ସେଗୁଡ଼ାକୁ ବି ଆମେ ପାଣିରୁ ବାହାର କରିକି ପକାଇ ନେଉଛୁ। ତା ସହିତ ଆମେ ଗୋଟେ 200 ଗ୍ରାମ ପକେଟ୍ ଖଦରା ଆଣିଥିଲୁ, ସେ ଖଦରା କୋଳିଟାକୁ ଏବେ ସେଥିରେ ଆଡ଼୍ କରିନେବା। ଏସବୁ ପକାଇ ନେଲା ପରେ ଭଲ ଭାବରେ ଆମେ ତାକୁ ଘାଣ୍ଟି ନେବା। ଏସବୁ ଭୋଜି ଆଇଟମ୍ର ପ୍ରାୟ ସାମାନ, କାହିଁକିନା ଏସବୁ ନ ପକାଇଲେ ଟେଷ୍ଟ ଖଟାରେ ଆସିବନି। ତ ଆମେ ଆଜି ଭୋଜି ଭଳି ଖଟା କରିବାକୁ ଚେଷ୍ଟା କରୁଛୁ, ସେଥିପାଇଁ ଏସବୁ ପକାଇ ନେଉଛୁ। ତା ସହିତ ଆମର ଟମାଟୋ ଆମେ କାଟି ରଖିଥିଲୁ, ସମ୍ପୂର୍ଣ୍ଣ ଭାବେ ଟମାଟୋ ଆମେ ତାକୁ ପକାଇ ନେଇଛୁ। ତା ସହିତ ଏବେ ସେସବୁକୁ ପୁରା ଭଲ ଭାବରେ ମିକ୍ସିଂ କରିନେବା। ଚୁଲାର ଜାଳ ଆମେ ବେଶୀ ଦେଇନୁ, ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଛୁ। ତ ଚାଲନ୍ତୁ, ଏବେ ମିକ୍ସିଂ କରିନେଲା ପରେ ଆମେ ସେଥିରେ ଲୁଣ ଆଡ଼୍ କରିବା, କାହିଁକିନା ଲୁଣଟା ଯଦି ଆମେ ଯେତେ ଜଲ୍ଦି ପକାଇବା, ସେତେ ଆମର ସବୁ ଟମାଟୋ ସିଝିବ। ସେଥିଲାଗି ଆମେ ସ୍ୱାଦ ଅନୁସାରେ ଏବେ ଲୁଣକୁ ଆଡ଼୍ କରିନେଉଛୁ। ତା ସହିତ ଏପଟେ ଆମର ଭାଇମାନେ ଡିସ୍କସନ୍ କରୁଛନ୍ତି ଯେ କାଲିକି କ୍ରିକେଟ୍ ଆମେ କେମିତି ଖେଳିବା, ଯେହେତୁ ଆଜି କାଲି କ୍ରିକେଟ୍ ମ୍ୟାଚ୍ ଅଛି ଆମର ଏଇଠି। ତ ସେଥିପାଇଁ ଆମର ଡିସ୍କସନ୍ ଚାଲିଛି। ତା ସହିତ ଆମର ଏପଟେ ଖଟାରେ ସମ୍ପୂର୍ଣ୍ଣ ଭାବେ ମସଲା ମସଲି ଉପାଦାନ ପକାଇ ନେବା ସହିତ ଆମେ ଲୁଣ ମଧ୍ୟ ଆଡ଼୍ କରିନେଇଥିଲୁ। ତ ଏବେ ଆମେ ଦେଖିପାରୁଛୁ ଖଟା ବହୁତ ବଢ଼ିଆ ବଢ଼ିଆ ଭାବରେ ହେଇସାରିଛି। ତ ସେଥିଲାଗି ସାଗର ଭାଇ ତାକୁ ଘାଣ୍ଟୁଛନ୍ତି। ଆଜିର ଖଟାରେ ଆମେ ଗୁଡ଼ ପକାଇବା ପାଇଁ ପ୍ଲାନିଂ କରିଥିଲୁ, ଯେହେତୁ ଗୁଡ଼ ସ୍ୱାସ୍ଥ୍ୟ ଉପଯୋଗୀ ଦ୍ରବ୍ୟଟି। ତ ଗୁଡ଼ ଆମକୁ ଖୋଜିଲା ପରେ ବି ମିଳିନଥିଲା, ସେଥିଲାଗି ଆମେ ଚିନି ନେଇ ଆସିଲୁ। ଚିନି, ଆଜି ଚିନି ପକାଇ ଆମେ ଖଟା ପ୍ରସ୍ତୁତ କରିବା। ତ ସାଗର ଭାଇ ଏବେ ଚିନି ଆଡ଼୍ କରୁଛନ୍ତି ସେଥିରେ। ତା ସହିତ ଆମେ ପାଣି ଟିକେ ଅଧିକ ଦେବା, କାହିଁକିନା ଆମେ ଖଟାଟା ଟିକେ ଯଦି ଅଧିକ ପାଣି କମିଯିବ ତ ମଜା ନାହିଁ। ତ ସେଥିପାଇଁ ଆମେ ପାଣି ସେଥିରେ ଆଡ଼୍ କରିନେଇଛୁ। ତା ସହିତ ଆମର ସମ୍ପୂର୍ଣ୍ଣ ଭାବେ ଆମେ ଖଟାକୁ ସାରିକି ଷ୍ଟିଲ୍ ପିଞ୍ଛାକୁ, ଆମେ ଷ୍ଟିଲ୍ ତପୁଲିକୁ ବାହାର କରିନେଇଛୁ। ତ ଚାଲନ୍ତୁ, ଏବେ ଖଟାର ସ୍ୱାଦ ଚାଖିବା ସହିତ ଖାଇବା ଆରମ୍ଭ କରିବା। ତ ଗାଇସ୍, ଇଏ ଥିଲା ଆଜିର ଆମର ଖଟା ଆଇଟମ୍। ତ କେମିତି ହେଇଛି ଖଟା? ଓ, ବଢିଆ ହେଇଛି ଭାଇ। ବହୁତ ବଢିଆ ହେଇଛି। ଆଜିର ଖଟା ସାଙ୍ଗକୁ ଆଳୁ ଏବଂ ବିନ୍ସ ଭଜା ହେଇଛି, ବହୁତ ବଢିଆ ହେଇଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।